ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏହି ଆନ୍ଦୋଳନରେ ଯୋଗ ଦେବା ସହିତ ମେଟ୍ରିକ୍ ଏକ୍ଜାମିନେସନ୍ ପରି ଯୁକ୍ତ 2 ଏକ୍ଜାମିନେସନ୍କୁ ବାତିଲ କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ନହେଲେ ଆଗାମୀ ଦିନରେ ସାରା ରାଜ୍ୟର ଛାତ୍ରଛାତ୍ରୀମାନେ ବ୍ୟାପକ ଭାବରେ ମିଳିତ ହୋଇ ନବୀନ ନିବାସ ଘେରାଉ କରିବେ ବୋଲି ଏମିତି ଚେତାବନୀ ଦେଇଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କର ଏହି ଆଭିମୁଖ୍ୟକୁ ଶିକ୍ଷିତ ବ୍ୟକ୍ତିମାନେ ନାପସନ୍ଦ କରିଛନ୍ତି ଏବଂ ଯୁକ୍ତ 2 ପରୀକ୍ଷା ବାତିଲ ହେବା ସମ୍ଭବ ନୁହେଁ ବୋଲି ସେମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ନବନିର୍ମାଣ ଛାତ୍ର ସଂଗଠନ ସମର୍ଥନରେ ଯୁକ୍ତ 2 ପରୀକ୍ଷା ବାତିଲ ହେବା ପାଇଁ ସମସ୍ତଙ୍କର ଏକାଠି ଭାବରେ ସେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗତକାଲି ଧାରଣା ଦେଇଥିଲେ ଏବଂ ବିଶେଷ କରି ଗଣଶିକ୍ଷା ମନ୍ତ୍ରୀ ତାଙ୍କର ସେହି ପୁନଶ୍ଚ ସେହି ରାୟକୁ ସେ ରିପିଟ୍ କରିଛନ୍ତି। ଯେପରି ସେ କହିଛନ୍ତି ବର୍ତ୍ତମାନ ସମୟରେ ଯୁକ୍ତ 2 ପରୀକ୍ଷା ବାତିଲ କରିବା ସମ୍ଭବପର ନୁହେଁ। ଜୁନ୍ ମାସ ପ୍ରଥମ ସପ୍ତାହରେ ଏ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ। ଯେହେତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର CBSE ଏବଂ ICSE ଯେପରି ଆପଣଙ୍କର ଯୁକ୍ତ 2 ପରୀକ୍ଷାକୁ ସ୍ଥଗିତ ରଖିଛି ଏବଂ ଜୁନ୍ ମାସ ପ୍ରଥମ ସପ୍ତାହରେ ଏ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସେମ୍ କଥା କହିଛି। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ ଯଦି ମେଟ୍ରିକ୍ ପରୀକ୍ଷା ବାତିଲକୁ ନେଇକି ଷ୍ଟ୍ରାଇକ୍ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ବା ବିକ୍ଷୋଭ କରୁଛନ୍ତି, ତେବେ ପରୀକ୍ଷା ବାତିଲ କରିବାର କୌଣସି ବି ସମ୍ଭାବନା ନାହିଁ। ଏ ସମ୍ବନ୍ଧରେ ଆପଣଙ୍କର ଜୁନ୍ ମାସ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନିଆଯିବ ପରୀକ୍ଷା ବାତିଲ ହେବ କି ପରୀକ୍ଷା କରାଯିବ। ଯେହେତୁ ଯୁକ୍ତ 2 ପରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କରନ୍ତି ଏବଂ ଏଠିରେ ପରୀକ୍ଷା ହେବା ନିହାତି ଆବଶ୍ୟକତା ରହିଛି, ସେଥିପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆପଣଙ୍କର ଯୁକ୍ତ 2 ପରୀକ୍ଷାକୁ ବାତିଲ କରିନାହାନ୍ତି ଏବଂ ଶିକ୍ଷିତ ବ୍ୟକ୍ତିମାନେ ଛାତ୍ରଛାତ୍ରୀମାନଙ୍କର ଏହି କାର୍ଯ୍ୟକଳାପକୁ ନାପସନ୍ଦ କରୁଛନ୍ତି। କାହିଁକିନା ଯୁକ୍ତ 2 ପରେ ପିଲାର ବାସ୍ତବ ଶିକ୍ଷା ଆରମ୍ଭ ହୁଏ ଏବଂ ଉଚ୍ଚଶିକ୍ଷା ଆରମ୍ଭ ହୋଇଥାଏ। ଏହି ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ଥ୍ୟାଙ୍କ ୟୁ।